କରୁଛି ସେ ଅକୁପାରେ ପଥେ ସୁଖୀ ଗଲେ ପାପ ତାପରେ ହୋଇ ଶିଶିର ଖସିବି ତାପରେ ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ପ୍ରକୃତିର ମନୋରମ ଦୃଶ୍ୟ ଜୀବନ୍ତ ହୋଇ ଉଠିଛି ତାଙ୍କ କଲମ ମୁନରେ। ନଦୀ ହେଉ କି ସମୁଦ୍ର କି ସବୁଜିମା ଗଛଲତା, ସବୁକିଛି ତାଙ୍କ କାବ୍ୟ କବିତାର ପ୍ରତିଟି ପଂକ୍ତିରେ ହୋଇ ଉଠିଛି ମାର୍ମିକ। ଏହିଭଳି ଜଣେ ପ୍ରକୃତି କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହି ମହାନ ସ୍ରଷ୍ଟାଙ୍କ ଜନ୍ମ ହୋଇଥିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲା ବରପାଲିରେ 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମାର ଏକ ମଧୁ ଲଗ୍ନରେ। ତାଙ୍କ ପିତାଙ୍କ ନାଁ ଚୈତନ୍ୟ ମେହେର ଏବଂ ମାତା ନାଁ ସେବତୀ। ବହୁ ଅଭାବ ଅସୁବିଧାରେ କଟିଥିଲା ଗଙ୍ଗାଧରଙ୍କ ଶୈଶବ। ମାତ୍ର ପଞ୍ଚମ ଶ୍ରେଣୀ ପରେ ଡୋରି ବନ୍ଧା ହୋଇଥିଲା ତାଙ୍କ ପାଠପଢ଼ାରେ। ବସ୍ତ୍ର ବୟନ ଥିଲା ତାଙ୍କ କୌଳିକ ବୃତ୍ତି। ଗଙ୍ଗାଧରଙ୍କ ଆନୁଷ୍ଠାନିକ ଶିକ୍ଷା ଥିଲା ସ୍ୱଳ୍ପ, କିନ୍ତୁ କଠୋର ପରିଶ୍ରମ ଓ ସାଧନା ବଳରେ ସେ ପାଠ କରିପାରୁଥିଲେ ବହୁ ପୁରାଣ ଗ୍ରନ୍ଥ ଓ ଦୁର୍ଲଭ ପୁସ୍ତକାବଳୀ। ସ୍ୱଭାବ କବି ଗଙ୍ଗାଧର ଓଡ଼ିଆ ମାଟିର, ଓଡ଼ିଆ ପାଣି ପବନର ଏବଂ ଓଡ଼ିଆ ଭାଷା ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ଯାହାଙ୍କର ସ୍ମୃତି ଏବଂ କୀର୍ତ୍ତି କାଳ ବକ୍ଷରେ ଚିର ଅମର ଏବଂ ଅକ୍ଷୟ। ନିଜେ ବିନୟର ଶୀର୍ଷରେ ଥାଇ ଏବଂ କବିତ୍ୱର ଏକ ଅଦ୍ଭୁତ ସ୍ଫୁରଣର ଅଧିକାରୀ ହୋଇ ସୁଦ୍ଧା ତାଙ୍କର କାବ୍ୟରେ ଅହମିକାର ଆଦୌ ସ୍ଥାନ ନାହିଁ। ତାଙ୍କ କାବ୍ୟ ଅମୃତର ମଧୁର ମନ୍ଦାକିନୀ କେବଳ। ସେହି ମନ୍ଦାକିନୀରେ ଅବଗାହନ କରି ତାଙ୍କରି ଭାଷାରେ, ତାଙ୍କରି ସାହିତ୍ୟରେ ତାଙ୍କୁ ହିଁ ଶ୍ରଦ୍ଧାଞ୍ଜଳି ଦେବା ଆମର ବଡ଼ କର୍ତ୍ତବ୍ୟ ଏବଂ ଏହା ହିଁ ତାଙ୍କ ପାଇଁ ଉଚିତ ମର୍ଯ୍ୟାଦା ହେବ ବୋଲି ମୋର ବିଚାର। ତେଣୁ ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ବାଟେ ଶୁଖିଗଲେ ପାପ ତାପରେ, ପୁଣି ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏ ପଂକ୍ତି ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷର କାଳାବଧି ସମସ୍ତଙ୍କର ହୃଦୟ, ଭବ୍ୟ, ସ୍ମରଣୀୟ ଏବଂ ଅନୁସରଣୀୟ ମଧ୍ୟ। ସେହି ମହାନ ଆତ୍ମାଙ୍କୁ ଭୁବନେଶ୍ୱର ଭଞ୍ଜ ଭାରତୀ ପରିବାର ପକ୍ଷରୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି, ସମ୍ମାନ ଏବଂ ପ୍ରଣାମ। ଜୟ ଗଙ୍ଗାଧର, ଜୟ ଉତ୍କଳ ଭାଷା ଏବଂ ଉତ୍କଳ ଜନନୀ। 1878 ମସିହାରେ ମାତ୍ର 16 ବର୍ଷ ବୟସରେ ଗଙ୍ଗାଧର ଆରମ୍ଭ କଲେ ଘର ସଂସାର। 19 ବର୍ଷ କାଳ ପ୍ରିୟତମା ପତ୍ନୀ ଶାନ୍ତା ଦେବୀଙ୍କ ସହିତ ତାଙ୍କ ସାଂସାରିକ ଜୀବନ ଥିଲା ସୁଖପ୍ରଦ। 1897ରେ ପତ୍ନୀ ଶାନ୍ତା ଦେବୀଙ୍କ ବିୟୋଗ ଗଙ୍ଗାଧରଙ୍କୁ ଦେଇଥିଲା ଗଭୀର ଆଘାତ। ସେତେବେଳେ ଜନ୍ମ ଲାଭ କରିସାରିଥିଲେ ତାଙ୍କ 2 ପୁଅ ଅର୍ଜୁନ ଓ ଭଗବାନ ଏବଂ 2 ଝିଅ ବସୁମତୀ ଓ ଲକ୍ଷ୍ମୀ। ଗଙ୍ଗାଧର ନିଜ କବିଗୁରୁ ରାଧାନାଥ ରାୟଙ୍କ ପରାମର୍ଶକ୍ରମେ ଦ୍ୱିତୀୟ ଥର ବିବାହ କରିଥିଲେ ଚମ୍ପାଦେବୀ ନାମ୍ନୀ ଜଣେ ବିଧବା ମହିଳାଙ୍କୁ। ଗଙ୍ଗାଧରଙ୍କ ଲିଖିତ ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ଅହଲ୍ୟାସ୍ତବ, ମହିମା, ଅର୍ଘ୍ୟଥାଳୀ, କୃଷକ ସଙ୍ଗୀତ, ଭାରତୀ ଭାବନା ପ୍ରଭୃତି କାବ୍ୟ କବିତା ପ୍ରାକୃତିକ ତଥା ମାନବୀୟ ସୌନ୍ଦର୍ଯ୍ୟାନୁଭୂତିରେ ପରିପୂର୍ଣ୍ଣ। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜଳ ତାରକା। ତାଙ୍କର ରଚନା ପ୍ରଣୟବଲ୍ଲରୀ, ତପସ୍ୱିନୀ, କୀଚକବଦ୍ଧ ଇତ୍ୟାଦି ମାନବୀୟ ସମ୍ବେଦନା ଏବଂ ମାନବୀୟ ମୂଲ୍ୟବୋଧକୁ ଉଚ୍ଚାଙ୍ଗ ସାହିତ୍ୟରେ ପରିପ୍ରକାଶ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ବ୍ୟକ୍ତିତ୍ୱରେ ଜଣେ ନମ୍ର ଏବଂ ବିନୟୀ।
ସେଇଟା ମଧ୍ୟ ତାଙ୍କର ସାହିତ୍ୟରେ ପ୍ରତିଫଳନ ହୋଇଛି। ତାଙ୍କର ରଚନା ତପସ୍ୱିନୀରେ ସେ ତାଙ୍କର ଯେଉଁ ମହନୀୟ ଚରିତ୍ରର ଯେଉଁ ସଫଳ ରୂପାୟନ କରିଛନ୍ତି ତାହା ତାଙ୍କ ସାହିତ୍ୟକୁ କାଳଜୟୀ ଏବଂ ଚିରକାଳ ପ୍ରାସଙ୍ଗିକ କରି ରଖିଛି। ସାହିତ୍ୟରେ ଶବ୍ଦ ଗୁମ୍ଫନ, ଶବ୍ଦ ବିନ୍ୟାସ ଏବଂ ତାକୁ ଲାଳିତ୍ୟ ମାଧ୍ୟମରେ ପରିପ୍ରକାଶ କରିବାର ଯେଉଁ ଅନନ୍ୟ ପରମ୍ପରାଟେ ଆରମ୍ଭ କରିଥିଲେ ତାର ଶ୍ରେୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଯାଏ। ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟ ଭାବରେ ଦେଖିଲେ ମାନବୀୟ ଯେଉଁ ମୂଲ୍ୟବୋଧ ତାକୁ ଏବଂ ପ୍ରକୃତିର ଚରିତ୍ର ଚିତ୍ରଣ ତାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଏବଂ ତାଙ୍କ ପ୍ରତି ରଚନାରେ ତାହା ପ୍ରତିଫଳିତ ହୋଇଥିଲା। ବରପାଲିରେ ଜନ୍ମିତ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଉଚ୍ଚସ୍ତରୀୟ ଚେତନା ଏବଂ ସମଗ୍ର ବିଶ୍ୱକୁ ମଧୁମୟ ଭାବରେ ଦେଖିବାର ଯେଉଁ ପରିକଳ୍ପନା ତାଙ୍କୁ ଜଣେ ବିଶ୍ୱସ୍ତରୀୟ ସାହିତ୍ୟିକ ଭାବରେ ମଧ୍ୟ ବିଶ୍ୱସ୍ତରୀୟ ରଚନାକାର ଭାବରେ ମଧ୍ୟ ପ୍ରତିଷ୍ଠିତ କରିବାରେ ସାହାଯ୍ୟ କରିଥିଲା। ଆଜି ସମାଜରେ ଯେତେବେଳେ ମାନବୀୟ ମୂଲ୍ୟବୋଧର ଅବକ୍ଷୟ ଘଟୁଛି ସେତେବେଳେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନାର ପ୍ରାସଙ୍ଗିକତା ଆହୁରି ବଢ଼ି ଯାଇଛି। ତାଙ୍କୁ ସଶ୍ରଦ୍ଧ ପ୍ରଣାମ। କବି ଚାକିରି କାଳରେ ସମ୍ବଲପୁର, ବିଜେପୁର ଆଦି ସ୍ଥାନରେ ଅବସ୍ଥାନ କରୁଥିବା ବେଳେ ସେଠାରେ ମଧ୍ୟ ବିଭିନ୍ନ କାବ୍ୟ କବିତା ଲେଖିଛନ୍ତି। ସ୍ୱଭାବ କବି ଗଙ୍ଗାଧର କେବଳ ହୃଦୟସ୍ପର୍ଶୀ କାବ୍ୟ କବିତା ଲେଖୁଥିଲେ ତା ନୁହେଁ, ସେ ଥିଲେ ଜଣେ ସଚେତନଶୀଳ ସମାଜ ସଂସ୍କାରକ। ସେ ଅହରହ ସ୍ୱପ୍ନ ଦେଖୁଥିଲେ ସମାଜର ମଙ୍ଗଳ ନିମନ୍ତେ। ତାଙ୍କ ସାହିତ୍ୟର ଛତ୍ରେ ଛତ୍ରେ ଏହାର ନିଦର୍ଶନ ଦେଖିବାକୁ ମିଳେ। ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତତେ ଚିହ୍ନିବ ନାହିଁ ତୁ ଦେଲେ ହେଁ ଆପଣାର ପରିଚୟ। ପ୍ରଣୟବଲ୍ଲରୀ କାବ୍ୟରେ ଶକୁନ୍ତଳା ଯେତେବେଳେ ଦୁଷ୍ମନ୍ତଙ୍କ ଅନୁଚିନ୍ତାରେ ଭାବମଗ୍ନ ଥିଲେ, ଦୁର୍ବାସାରୁ ସେ ଆସିବାର କଥାକୁ ସେ ଜାଣିପାରିନାହାନ୍ତି। ତେଣୁ ସେ ଅଭିଶପ୍ତା ହୋଇଛନ୍ତି। ନିଜର ଅସ୍ତିତ୍ୱ, ନିଜର ପରିଚୟ ଏବଂ ନିଜର ସ୍ୱାଭିମାନ ହରାଇଛନ୍ତି। ପୂଜ୍ୟ ପୂଜାର ବ୍ୟତିକ୍ରମରେ କେବଳ ବ୍ୟକ୍ତି ଅଭିଶପ୍ତା ହୁଏ ନାହିଁ, ସମୟ ଏବଂ ସଭ୍ୟତା ଅଭିଶାପ ପାଏ। ତେଣୁ ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେଉ। ପବିତ୍ର ଗଙ୍ଗାଧର ଜୟନ୍ତୀ ଅବସରରେ ମୁଁ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ପ୍ରେମ ଦାବି ଏବଂ ପ୍ରାପ୍ତିରେ ସୁନ୍ଦର ନୁହେଁ, ତ୍ୟାଗ ଏବଂ ସମର୍ପଣରେ ଆହୁରି ସୁନ୍ଦର। ସୁରୁଚି ଏବଂ ସୁନୀତିର କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ସୀତାର କଣ୍ଠରେ ତେଣୁ କହିଛନ୍ତି, ଜୀବନେ ନହେଲେ ମତେ ମରଣେ, ସେବିକା କରିବ ପ୍ରଭୁ ଚରଣେ। ମୋଦନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦପେ ସାର। ସେ ତନୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ଆଜି ଗଙ୍ଗାଧର ଜୟନ୍ତୀ ଅବସରରେ ମୁଁ ପୁନର୍ବାର ଶତ ଶତ ନମନ କରୁଛି। ବିଶ୍ୱ ଜୀବନ ହେ विश्व जीवन है तुम्हको करुणा सिंधु। ବରପାଲିରେ ଗଙ୍ଗାଧରଙ୍କ ବହୁ ସ୍ମୃତି ସାମଗ୍ରୀ ଏବେ ବି ସଂରକ୍ଷିତ ହୋଇ ରହିଛି। କବିଙ୍କ ବ୍ୟବହୃତ କଠଉ, କାମିଜ, ତନ୍ତ, ପିଢ଼ା, ଦୁଆତ, କଲମ, ଥାଳି, ଗ୍ଲାସ, କବିଙ୍କ କାବ୍ୟ କବିତାର ପାଣ୍ଡୁଲିପି, ତତ୍କାଳୀନ କବି ଓ ସାହିତ୍ୟିକଙ୍କ ଚିଠିପତ୍ର ଆଦି ସଯତ୍ନେ ପୂଜା ପାଉଛି ବରପାଲି ସ୍ଥିତ କବି ପରିବାରଙ୍କର ନୂତନ ବାସଭବନ ଗଙ୍ଗାଧର ସ୍ମୃତି ସଦନଠାରେ। କବି ପରିବାରର ସଦସ୍ୟମାନେ ସେସବୁ ସ୍ମୃତି ସାମଗ୍ରୀକୁ ଜୀବନର ପରମ ସମ୍ପଦ ଭାବେ ସାଇତି ରଖିଛନ୍ତି ଶ୍ରଦ୍ଧା ଓ ଆନ୍ତରିକତାର ସହ।
पुणी कवि भवन पूर्णावयव ब्रोंज प्रतिमूर्ति आबक्ष मार्बल प्रतिमूर्ति समाधिपीठ आदि साहित्यप्रेमी पर्यटक और गवेषकों आकर्षणर केन्द्रबिंदु पलटिछि। प्रतिदिन एही स्मृतिपीठकु जाई लोके श्रद्धा निवेदन करते। कविंक जयंती और श्राद्ध दिवसरे ए पीठगुड़िक होई उठे उत्सव मुखर। ଯେଉଁମାନଙ୍କ ଲେଖନୀରେ ଆଜି ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ପୁଣି ଓଡ଼ିଆ ଭାଷାକୁ ଯେଉଁମାନେ ଦେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ, ସେହି କେତେଜଣ ମହାନ ସ୍ରଷ୍ଟାଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ପବିତ୍ର ଜୟନ୍ତୀ ଅବସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। मधुर झरण